ତାହେଲେ ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ତାହେଲେ ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ତାହେଲେ ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ତାହେଲେ ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ। ତାହେଲେ ମିନା ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର୍। ସତ ଯେମିତି ଗୋଟେ ଏଞ୍ଜେଲ।